नमस्कार न्यूज रूम इंटरव्यू रो आउ गोटी अध्याय को आपण मानंकु स्वागत करछु मु मानस। आज न्यूज रूम रे जणे एक्टर अछंती तथा जणे पॉलिटिशियन अछंती आम सहित आकाश दासनायक जोडी हो जाइछंती। सर आपणकु स्वागत करबी कनक न्यूज को। केमती अछंती आकाश बाबू? बहुत भलो अछि, थैंक यू। भलो अछंती? आपण कम कथा कोंती कोडे? नै मु अधिक सुने कम कथा कहे, किंतु पॉलिटिशियन हिसाब रे भाषण देबे एक्टर हिसाब रे डायलॉग कहिबे निज जीवन ने काहे ते कम कथा कोंदे रा थकी जानते ती नै अदु नै से कथा नै। एक्चुअली अभ्यास थाय बेले बेले हां जने कम कथा कोहंती हां एवं प्राय मु पिल्ला बळु मु कहिबी मु भोरासिस रीडर थिली, बहुत बही पढुथली, बुक्स पढुथली। सो मे बी से बहुत गुड़े बही बुक्स पढ़वर से जो जिनस मन भितर थिला बा भितर थिला ठीक मैच्योर कर दी समय रु 2014 मसीह रे आपनकर यूट्यूब रो बहुत कमेंट्स देखु थिले नवीन पटनायक सहित मिसिबा पर ठीक कथा कम कहउछन आकाश बाबू बोले लोक माने ट्रोल करथिले आपन ए कथा सतना मिछ जेंति हमरो प्रिय मुख्यमंत्री कथा कम कहती और कम अधिक करती तो निश्चित भाव मुझे से चेस्टा करे कथा कम करने कम अधिक करने। आकाश बाबू एक्टर हिसाब से फिल्म दुनिया को जीवा आम फिल्म को लेकिन बारंबार आलोचना करुचे कि निर्वाचन समय निर्वाचन ऋतु 2014 आप एमती गोटे इम्पोर्टेन्ट सीट रु ठिया कहगला प्रफुल्ल घड़े को हटाला और आकाश को रखाला चर्चा भी है 2019 पूर्वर मार्च 3 तारीख में आप गोटे न्यूज चैनल को गोटे इंटरव्यू दे ठीक टिकेट घोषणा हवा पूर्व यहाँ भी ठीक ठीक से ही समय से ही चैनल आपते मोर आत्मविश्वास अच्छी जे मुख्यमंत्री नवीन पटनायक मत टिकेट दवापाई जाऊँगी कि 2019 आज आत्मविश्वास कौन कहपर एथर कहले मिल पारे टिकेट गत थर कथा अलग थिला एवं एथर मूल कथा हूँ जे मो निर्वाचन मंडली जो लोक मैंने अच्छा जो मैंने हजार हजार शुभेच्छु अच्छा समर्थक अच्छा गत थर से बहुत कष्ट मु मना करी बुझे थी एथर से निराश करें निश्चित भाव निश्चित भाव निर्वाचन लड़ी एवं मोर आशा और विश्वास निश्चित भाव में एथर माननीय मुख्यमंत्री टिकेट देते एवं निश्चित भाव में इलेक्शन लड़ी मुख्यमंत्री विश्वास रही साधारण चर्चा थाए जो गोटे पॉलिटिकल लोक निर्वाचन समय विभिन्न प्रकार चर्चा थाए कि कथा जी किए लोक सहित रही किए लोक सहित कम कर लोक जानते ग्राउंड लोक जानते जो आप मो निर्वाचन मंडली जिबे कि आप सोशल मीडिया में देखिए साधारण लोकर व्यू रु आप जानपरेंगे जे किए लोक सहित ना निश्चित भाव से लेवल बेस्ड निश्चित काम करेंगे कि आकाश बाबू मुह खोल मुह खोली कहते टिकेट मिले कि गोटे आश्वासना भावी भविष्य बाणी कर तो जो एस्ट्रोलॉजर से करेंगे आम केवल कम कर विश्वास रखिपर से आम हाथ में अच्छी सबुठ बड़ कथा है जे गण को नहीं गणतंत्र गण मैंने कौन चाहते से गोटे बहुत बड़ कथा निश्चित भाव आगामी दिन में सब कुछ क्लीयर हो जाए दुई तीन मस पूर्व मूल कथा मोर घर मो जन्मस्थान विगत 5 वर्ष धरी लोक सहित मुझे कौन से आशा रखी ना मुझे केवल पावर रे आसी लोक सेवा करी से आशा रखिक मुझे लोक सेवा कर जून मस रु गोटे कैंपेन आरंभ करी सबुज कोरे मिशन जो थे कि प्रत्येक पर फलती गच दे गोटे आवेरनेस कैंपेन आरंभ करूँ जो परेश वृक्षरोपण के आवश्यक 6 मास कैंपेन भितर पाखापाखि 5 लक्ष गच आम डोर टू डोर बुलू बांटी गोटे बहुत बड़ उपलब्धि लोकर भल पाइबा मिलता और गोटे पॉजिटिव आवेरनेस आम कर एवं यही 6 मास कैंपेन भितर मु सारा निर्वाचन मंडली बुली लोकंर जो भल पाइबा देखिली जो आशीर्वाद देखिली कथा कथा
ନା ଏ ବିଷୟରେ ବାରମ୍ବାର ଦେଖାଯାଏ, ମାନେ ବିଭିନ୍ନ ଫଙ୍କସନ୍ସରେ ଦେଖାଯାଏ, ଏ ବିଷୟରେ କୌଣସି ଆଲୋଚନା ହୁଏ ନାହିଁ। ସ୍ୱାଭିମାନୀ ଲୋକ ହିସାବରେ 2019ରେ ଯେହେତୁ ଆପଣଙ୍କର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, କାରଣ ଅଶୋକ ଦାସଙ୍କ ଜାଗା ସେଇଟା, ଅଶୋକ ଦାସଙ୍କ ସହିତ ବି ଆପଣଙ୍କ ବାପାଙ୍କର ସମ୍ପର୍କ ଥିଲା, ବବି ବାବୁ ଆପଣଙ୍କର ମଧ୍ୟ ସାଙ୍ଗ, ଏବଂ ପ୍ରୀତିରଞ୍ଜନ ବାବୁ ବି ଆପଣଙ୍କ ବଡ ଭାଇ ସମସ୍ତେ ତାଙ୍କ ସହିତ କେବେ କଥା ହେଇଛନ୍ତି କି 2019ରେ କାହିଁକି ମତେ ଟିକେଟ ଦିଆଗଲାନି? ଗୋଟେ ମନରେ କ୍ଷୋଭ ରହିଲା କି 2019ରେ? ନିଶ୍ଚିତ ଭାବରେ ଯେତେବେଳେ ଆପଣ କାମ କରୁଥାନ୍ତି ଏବଂ ଗୋଟେ ଲକ୍ଷ୍ୟ ନେଇ କାମ କରୁଥାନ୍ତି, ଯେତେବେଳେ ସେ ଲକ୍ଷ୍ୟଟି ନ ମିଳେ କ୍ଷୋଭ ତ ରହିବ, କଷ୍ଟ ବି ଲାଗିବ, କିନ୍ତୁ ରାଜନୀତିରେ ଇଏ ଗୋଟେ ପ୍ରକ୍ରିୟା, ଧୈର୍ଯ୍ୟ ରଖିବାକୁ ପଡ଼େ, କାମ କରିବାକୁ ପଡ଼େ, ଏବଂ ତାପରେ ମଧ୍ୟ ମୁଁ କାମ କରିଚାଲିଛି ଏପର୍ଯ୍ୟନ୍ତ। ଶୃଙ୍ଖଳିତ କର୍ମୀ ହିସାବରେ ବା ଗୋଟେ ଶୃଙ୍ଖଳିତ ମଣିଷ ହିସାବରେ ମୁଁ କାମ କରିଚାଲିଛି, ଲୋକମାନଙ୍କ ସେବା କରିଚାଲିଛି, ଏବଂ ଆଗାମୀ ଦିନରେ ମଧ୍ୟ ସେ ସେବା ଜାରି ରହିବ। ତଥାପି ଏବେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ପ୍ରତିଦିନ ଦେଖାଉଛୁ ବିଜୁ ଜନତା ଦଳରେ ଏତିକି ଲୋକ ମିଶିଲେ, ଭାରତୀୟ ଜନତା ପାର୍ଟିରେ ଏତିକି ଲୋକ ମିଶିଲେ, ଯଦି ଟିକେଟର କିଛି ହୁଏ ତାହେଲେ ଏମିତି ଆମେ ଦେଖିବୁ କି ଶଙ୍ଖ ଜାଗାରେ ପଦ୍ମ ପଡ଼ିଥିବ, ଏମିତି କିଛି ହବାର ଚାନ୍ସେସ୍ ଅଛି? ମୁଁ ସେମିତି କୌଣସି, କାରଣ ଆପଣଙ୍କ ଦଳରେ ଏମିତି ନେତା ଅଛନ୍ତି ଯେଉଁମାନେ ଲାଷ୍ଟ ସିଚୁଏସନରେ ଚେଞ୍ଜ କରିଦେଇଛନ୍ତି, ତୁଷାର କାନ୍ତି ବେହେରା କୁହନ୍ତୁ କିମ୍ବା ଅନେକ ନେତା ଅଛନ୍ତି, ଆପଣଙ୍କ ନିର୍ବାଚନ ସମୟରେ ଏଭଳି ଘଟଣା ଦେଖିବା ଗୋଟେ ସ୍ୱାଭାବିକ କଥା, ଏବଂ ପ୍ରତ୍ୟେକଟି କେସ୍ ଅନ୍ୟ ଘଟଣା ଠାରୁ ଭିନ୍ନ। କିନ୍ତୁ ମୁଁ ଭାବୁଛି ଯେ ବିଜୁ ଜନତା ଦଳରେ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଅଛି, ଏବଂ ନିଶ୍ଚିତ ଭାବରେ ଯେଉଁ କାମ କରିଛି, ଶୃଙ୍ଖଳାର ସହିତ କାମ କରିଛି, ସେ ଶୃଙ୍ଖଳା ଏବଂ ସେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ପାଇବା ଅଛି। ବର୍ତ୍ତମାନ ଦଳରେ ଯେମିତି 5T ଅଧ୍ୟକ୍ଷ ଅଛନ୍ତି, କାର୍ତ୍ତିକ ପାଣ୍ଡିଆନ ସାର୍ ହୁଅନ୍ତୁ ବା ବବି ଭାଇ ମୋର ଜଣେ ବଡ଼ ଭାଇ, ପାରିବାରିକ ସମ୍ପର୍କ ରହିଛି, ସମସ୍ତଙ୍କର ଭଲ ପାଇବା ରହିଛି। ନିୟମିତ ଦେଖା ହୁଏ, କାରଣ ମୋର ମୋ କଲେଜ ଅଭିଯାନ ଦାୟିତ୍ୱରେ ଯେହେତୁ ମୁଁ ଅଛି, ତ ନିଶ୍ଚିତ ଭାବରେ କିଭଳି ଭାବରେ ଆମେ ଆଗକୁ ଭଲ କାମ କରିପାରିବୁ, କିଭଳି ଭାବରେ ଆହୁରି ଅଧିକରୁ ଅଧିକ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ି କଲେଜ ସହିତ କଲେଜର ସର୍ବାଙ୍ଗୀନ ଉନ୍ନତି କରିପାରିବ, ସେ ଦିଗରେ ଅନେକ ଥର ଡିସ୍କସନ ହେଇଛି। ଓକେ, ରାଜନୀତିର କଥା ତ ହବ। ଆକାଶ ବାବୁ, ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ଆକାଶ ଦାସ ନାୟକ ନାମରେ, ଲାଷ୍ଟ ଭିଡ଼ିଓ ଦେଖୁଥିଲି 6 ମାସ ଆଗରୁ ପକେଇଥିଲେ, ଭାରି ରେଗୁଲାରଲି ଭିଡ଼ିଓ ପଡ଼ୁଥିଲା, ହଠାତ୍ କମେଇ ଦେଲେ କ'ଣ ପାଇଁ? ଗତ 6 ମାସ ମୁଁ ଏତେ ବ୍ୟସ୍ତତା ଭିତରେ ରହିଛି ବିଭିନ୍ନ କାରଣରୁ। ତମେ ଏତେ ବ୍ୟସ୍ତ ଭିତରେ 3 ମିନିଟର ଭିଡ଼ିଓ କରିପାରିନଥାନ୍ତେ ନା? ବହୁତ ବ୍ୟସ୍ତ ରହିଗଲି। କଥା ହେଲା ଯେ 3 ମିନିଟ୍ ଭିଡ଼ିଓ ପାଇଁ ମୋତେ ପାଖାପାଖି 3-4 ଘଣ୍ଟା ପଢ଼ିବାକୁ ପଡ଼େ, 3-4 ଘଣ୍ଟା ବିଭିନ୍ନ ରିସର୍ଚ୍ଚ କରିବାକୁ ପଡ଼େ, ତେଣୁ ଏଇ ଲାଷ୍ଟ ଗତ 6 ମାସ ମୋର ଗୋଟେ ମୁଭି ମଧ୍ୟ ରିଲିଜ୍ ହେଇଥିଲା ନିକଟରେ, ଆପଣ ଶୁଣିଥିବେ କେମିତି ଏ ସମ୍ପର୍କ, ଏବଂ ଆଉ ଗୋଟେ ମୁଭି ମଧ୍ୟ ପ୍ରିପାରେସନ୍ ପାଇଁ ଚାଲିଛି, ଚନ୍ଦ୍ରବଂଶୀ ଏବଂ ଜୟ ହିନ୍ଦ, ତା ସହିତ କନଷ୍ଟିଚୁଏନ୍ସିର କାମ, ତା ସହିତ ମୋ କଲେଜ ଅଭିଯାନର କାମ, ବିଭିନ୍ନ କାମ ଭିତରେ, କିନ୍ତୁ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଆଗାମୀ ଦିନରେ ସେ ଭିଡ଼ିଓ ଗୁଡ଼ିକୁ ପୁଣି କରିବା ପାଇଁ। ଓକେ, ଆକାଶ ବାବୁ, ଆପଣ ଆପଣଙ୍କୁ କେମିତି ରେଟିଂ କରନ୍ତି? କାରଣ ଆପଣ ଜଣେ ଅଭିନେତା ବି, ଆପଣ ଜଣେ ନେତା ବି, ଆପଣଙ୍କର ବିଭିନ୍ନ ଇଣ୍ଟରଭ୍ୟୁରେ ଆପଣ ବାରମ୍ବାର କହୁଛନ୍ତି ଯେ ଅନେକ ଅଭିନେତା ଅଭିନେତ୍ରୀ ଆସି ହିଟ୍ ହେଇଛନ୍ତି ପଲିଟିକ୍ସରେ, ଆପଣ ଜୟଲଲିତାଙ୍କର ଉଦାହରଣ ଦେଉଛନ୍ତି, ଆପଣ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସଙ୍କର ଦେଉଛନ୍ତି ଉଦାହରଣ, ଓଡ଼ିଶାରେ ପ୍ରାୟ ସେମିତି ହେଇନି, ଯେଉଁମାନେ ପଲିଟିକ୍ସକୁ ଆକ୍ଟର ଆକ୍ଟ୍ରେସ୍ ଆସିଛନ୍ତି, କିଛି ଦିନ ପରେ ଉଭେଇ ଯାଇଛନ୍ତି, କିଛି ଦିନ ପରେ ସେମାନେ ବୋର୍ ହେଇଯାଇଛନ୍ତି, କିଛି ଦିନ ପରେ ତାଙ୍କୁ ସାଇଡ୍ କରି ଦିଆଯାଇଛି, କିମ୍ବା କିଛି ଲୋକ ସିଧା ସିଧା ସିନେମାକୁ ଆସିଯାଇଛନ୍ତି, ଆପଣ କୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ? ପ୍ରଥମ କଥା ହେଲା ଯେ ମୁଁ ଅଭିନୟରୁ ବା ଅଭିନେତାରୁ ରାଜନୀତିକୁ ଯାଇନି, ମୁଁ ରାଜନୀତିରୁ ଅଭିନେତାକୁ ଆସିଛି ବା ଅଭିନୟକୁ ଆସିଛି। ଆପଣ ଜାଣିଥିବେ ଯେ ମୋର ବାପା ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକ, ଏବଂ ପିଲାବେଳୁ ମୁଁ ତାଙ୍କ ସହିତ ଯେଉଁ କ୍ଷେତ୍ରରେ ସେ କାମ କରୁଥିଲେ, ଆଦିବାସୀ ଅବହେଳିତ, ସେମାନଙ୍କ ପାଖକୁ ଯାଇଛି, ଏବଂ ସେ ସମୟରୁ ରାଜନୀତି ମୁଁ ଆରମ୍ଭ କରିଛି, ଏବଂ ଛାତ୍ରାବସ୍ଥାରୁ ରାଜନୀତି ଆରମ୍ଭ କରିଛି। ତାପରେ ମେ ବି ମୁଁ କହିପାରେ ଯେ ରାଜନୀତିକୁ ଆସିବା ସ୍ୱାଭାବିକ ଥିଲା, କିନ୍ତୁ ଫିଲ୍ମକୁ ଆସିବା ଆକ୍ସିଡେଣ୍ଟାଲ ଥିଲା ବା ହଠାତ୍ ଥିଲା। 9 ବର୍ଷ ପୂର୍ବର ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି ଗୋଟିଏ ଘରୋଇ ଚ୍ୟାନେଲରେ, ଆପଣଙ୍କୁ ପଚରା ଯାଉଥିଲା ଆପଣଙ୍କ ବାପାଙ୍କ କଥା ଓ ଆପଣଙ୍କ ବାପାଙ୍କ ସଂଘର୍ଷର କଥା କହୁ, ଆପଣ ବହୁତ ସମୟ କାନ୍ଦିଥିଲେ ସେ ଶୋରେ, ବାପାଙ୍କ ସଂଘର୍ଷର କାହାଣୀ କିନ୍ତୁ କହିନଥିଲେ। ପିଲାବେଳୁ ମୁଁ ବାପାଙ୍କ ସଂଘର୍ଷ ଦେଖିଛି, ଏବଂ ସ୍କୁଲରେ ଏମିତି ହେଇଛି, ସ୍କୁଲରେ ପଢ଼ୁଥିବି ବହୁତ ସମୟରେ ବାପାଙ୍କର ଅନେକ ସମୟ ବାପା ଆମ ପାଖରେ ରହିପାରନ୍ତି ନାହିଁ, ଏବଂ କେତେବେଳେ ହୁଏତ ସେ ଆରେଷ୍ଟ ହେଇଥିବେ,
କେତେବେଳେ ଅଣ୍ଡରଗ୍ରାଉଣ୍ଡ ଥିବେ ଏଇଭଳି ଭାବରେ ତାଙ୍କର ଲାଇଫ୍ ଚାଲିଥିଲେ ପ୍ରାୟ ପିଲାବେଳେ ମୁଁ ଦେଖିନି ବହୁତ କମ୍ ଦେଖିଛି ତାଙ୍କୁ ବହୁତ କମ୍ ଦେଖିଛି ଏବଂ ଫଲୋ କରି ତାଙ୍କୁ ଦେଖେ ଦୂରରୁ ଦେଖେ କିନ୍ତୁ ସେ ସମୟରେ ସେ ଏତେ ବ୍ୟସ୍ତ ରହୁଥିଲେ ଏବଂ ଗୋଟେ ସଂଘର୍ଷମୟ ଜୀବନ ଥିଲା ତ ସେ ସମୟରେ ଅନେକ ସମୟରେ ଖବର ଆସେ ଯେ ସେ ଆରେଷ୍ଟ ହୋଇଛନ୍ତି ଏବେ ଜେଲ୍ରେ ଅଛନ୍ତି ତ ଏବେ ସେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି ଏଭଳି କଥା ମଧ୍ୟ ଆସେ ଏବଂ ପିଲାବେଳେ ମୁଁ ମନେ ଅଛି ଛୋଟ ଛୋଟ ପିଲା ଯେତେବେଳେ ଥାନ୍ତି ସ୍କୁଲରେ ପଢ଼ୁଥାନ୍ତି ସେମାନେ ବୁଝିପାରନ୍ତିନି ଜଣେ ଆରେଷ୍ଟ ହୋଇଛନ୍ତି ରାଜନୈତିକ କାରଣରୁ ଆରେଷ୍ଟ ହୋଇଛନ୍ତି ନାହିଁ ମୁଁ ଜାଣିଛି ମୁଁ ଭଲ ଭାବରେ ଜାଣିଛି ବଟ୍ ମୋର ସାଙ୍ଗମାନେ ଯେଉଁମାନେ ଥିଲେ କିଛି ଜଣ ସେମାନେ ଜାଣିପାରୁନଥିବେ ସେମାନେ ମେ ବି ଭାବୁଥିବେ ଯେ କ'ଣ ପାଇଁ ଆରେଷ୍ଟ ହୋଇଛନ୍ତି ତାଙ୍କ ପେପର୍ରେ ବଡ଼ ବଡ଼ ଅକ୍ଷର ଲେଖାଯାଏ ଯେ ଆଜି ମାଧର ନାୟକ ଆରେଷ୍ଟ ହେଲେ ସୋ ସେ ସଂଘର୍ଷ ଦେଖିଛି ଆକାଶ ବାବୁ ଆପଣ କିନ୍ତୁ ବହୁତ ପ୍ରିଭିଲେଜ୍ଡ କି ଆପଣ ଗୋଟେ ଏମିତି ସମୟରେ ରାଜନୀତିକୁ ଆସିଲେ ଯେତେବେଳେ ଆକାଶ ଦାସ ନାୟକକୁ ଘରେ ଘରେ ଚିହ୍ନିଥିଲେ ଆପଣ ଦିଲ୍ଲୀକୁ ମାସ୍ କମ୍ୟୁନିକେସନ୍ କରିବା ପାଇଁ ଗଲେ ତାପରେ ଓଡ଼ିଶା ଆସିଲେ ଓଡ଼ିଶାରେ ଆଲବମ୍ସ କରିଛନ୍ତି ଆପଣ ଆଲବମ୍ କରିବା ପରେ ଯେମିତି ସବ୍ୟସାଚୀ ଅନୁଭବ ଅରିନ୍ଦମ ଆସିଲେ ଆପଣ ଠିକ୍ ସେଇ ଭାବରେ ସିନେମାକୁ ଆସିଲେ ଗୋଟେ ପରେ ଗୋଟେ ହିଟ୍ କଲେ 2014ରେ ହଠାତ୍ ଆପଣଙ୍କୁ ଗୋଟେ ଲ୍ୟାଣ୍ଡିଂ ଦିଆହେଲା ଯେ ଆପଣ ଯାଆନ୍ତୁ କୋରିଆରେ ଲଢ଼ନ୍ତୁ ଏମିତି ଗୋଟେ ସିଟ୍ ଦିଆଗଲା ଯେ ଯେଉଁ ସିଟ୍ ପାଇଁ ଆପଣ ଫେମସ୍ ଅଶୋକ ଦାସ ସେଠୁ ଜିତିଛନ୍ତି ଭାରତୀୟ ଜନତା ପାର୍ଟି ବି ଥରେ ଜିତିଛି ତାପରେ ପ୍ରୀତିରଞ୍ଜନ ଘଡ଼େଇ ସେଠୁ ଜିତିଛନ୍ତି ତାପରେ ଆପଣଙ୍କୁ ଦିଆଗଲା ଆପଣ ବହୁତ ପ୍ରିଭିଲେଜ୍ ନୁହନ୍ତି ପୁଣି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ମୁଁ କହିବି ବ୍ଲେସ୍ଡ ଏବଂ ବହୁତ ଜଣଙ୍କୁ ବହୁତ ସହଜ ଲାଗେ କହିବା ପାଇଁ ଯେ ଜଣେ ଅଭିନେତା ଜଣେ ନେତା ହୋଇଗଲେ କିନ୍ତୁ ସେ ଅଭିନେତାଟିଏ ତା କରିୟର କରିବା ପାଇଁ କେତେ କଷ୍ଟ କରେ ସେଟା ଜଣେ ଅଭିନେତା ହିଁ ଜାଣିପାରେ ବହୁତ କଷ୍ଟ କରିଥାଏ ମାନେ ଲାଇଫ୍ ରିସ୍କ ଦେଇ ଷ୍ଟଣ୍ଟ କରେ ବିଭିନ୍ନ ପ୍ରକାର କ୍ୟାରେକ୍ଟର କରେ ଶିଖେ ଡ୍ୟାନ୍ସ ଖରାରେ ତରରେ ପରିଶ୍ରମ କରେ ଆପଣ ଯେହେତୁ କହିଲେ ଯେ ମୁଁ ପ୍ରଥମେ ନେତା ଥିଲି ତାପରେ ଅଭିନେତା ହେଲି ଆଉ ତାପରେ ପୁଣି ଥରେ ନେତାକୁ ଫେରିଲି ତ ଆପଣ ନେତା ଥାଇକି ସେବେଳେ ଚିନ୍ତା କଲେ କି ଯଦି ମୋତେ ବିଧାୟକ କିମ୍ବା ସାଂସଦ ହବାର ଅଛି ମୁଁ ଟିକେ ଆକ୍ଟିଂ କରେ ଆଉ ଯଦି ହିଟ୍ ହେଇଯିବି ତାହେଲେ ଟିକେ ଇଜି ହେଇଯିବ ଭିତରକୁ ଯିବା ପାଇଁ ମୋ ମତରେ ବ୍ୟକ୍ତିଗତ ମତରେ ବିଭିନ୍ନ ଫିଲ୍ଡରୁ ଭଲ ଲୋକମାନେ ପଲିଟିକ୍ସକୁ ଆସିବା ଦରକାର ସେ ସାମ୍ବାଦିକ ହୋଇପାରନ୍ତି ସେ ଜଣେ ଅଭିନେତା ହୋଇପାରନ୍ତି ସାଇଣ୍ଟିଷ୍ଟ ହୋଇପାରନ୍ତି ଭଲ ଲୋକମାନେ ପଲିଟିକ୍ସକୁ ଆସିବା ଦରକାର ଆପଣ ଜଣେ ଭଲ ଲୋକ ନାଇଁ ମୁଁ କହିବିନି ମୁଁ ଭଲ ଲୋକ ବୋଲି ବଟ୍ ଭଲ ଲୋକମାନେ ଆସିବା ଦରକାର ଆକାଶ ବାବୁ ଯେହେତୁ ଆପଣ ସିନେମା ଇଣ୍ଡଷ୍ଟ୍ରିରୁ ଆସନ୍ତି ଆପଣ ଆଉ ଗୋଟିଏ କଥା ବି କହିଛନ୍ତି ଯେ ମୁଁ ବିଧାନସଭାରେ ବାରମ୍ବାର କଳିଙ୍ଗ ଷ୍ଟୁଡିଓ କଥା ଉଠେଇଛି ସିନେମା ବିଷୟରେ କଥା ଉଠେଇଛି ଜଣେ ଆକ୍ଟର ହିସାବରେ ଆପଣଙ୍କୁ ବେଶୀ ପ୍ରାଉଡ୍ ଫିଲ୍ ହୁଏ ନା ଜଣେ ପୂର୍ବତନ ବିଧାୟକ କିମ୍ବା ଜଣେ ମୋ କଲେଜର ଅଧ୍ୟକ୍ଷ ହିସାବରେ ଆପଣ ଅଧିକ ପ୍ରାଉଡ୍ ଫିଲ୍ କରନ୍ତି ମୁଁ ଭାବୁଛି ଆପଣ ଏହି ପ୍ରଶ୍ନର ଉତ୍ତର ଅତି ସ୍ପଷ୍ଟତାର ସହିତ ଦେବେ ଦୁଇଟି କଥା ମୁଁ କହିବି ଗୋଟେ କଥା ହେଉଛି ଯେତେବେଳେ ଗୋଟେ ଦର୍ଶକ ମୋତେ ଫିଲ୍ମ ପରଦାରେ ଦେଖି ବାହାରେ ଦେଖେ କୁଣ୍ଢେଇ ପକାଏ ଦର୍ଶକ କୁଣ୍ଢେଇ ପକାନ୍ତି ବହୁତ ଇମୋସନାଲ୍ ହେଇଯାନ୍ତି ଆପଣଙ୍କୁ ସେ ଫିଲ୍ମ ଦେଖିଥିଲି ବହୁତ ଭଲ ଲାଗିଲା ବହୁତ ଗୋଟେ ବହୁତ ଆନନ୍ଦ ଲାଗେ ହୃଦୟରୁ ଗୋଟେ ଆନନ୍ଦ ଲାଗେ ଏବଂ ଯେତେବେଳେ ମୁଁ ମୋର ଅଞ୍ଚଳକୁ ଯାଉଛି ଲୋକମାନେ ଖୁସିରେ କାନ୍ଦି ପକାଉଛନ୍ତି ଯେ ଆପଣ ଆସିଥିଲେ ଆପଣ ଆମ ଏଇ ବ୍ରିଜ୍ କରିଦେଇଛନ୍ତି ଆମେ ଏଠୁ ଯାଉଥିଲୁ ଡଙ୍ଗାରେ ଯାଉଥିଲୁ ଏଠି ବ୍ରିଜ୍ କରିଦେଇଛନ୍ତି ଏଠି ସ୍କୁଲ କରିଛନ୍ତି ସେତେବେଳେ ପ୍ରାଉଡ୍ ଫିଲ୍ ହୁଏ ତେଣୁ ଉଭୟଟି ଡିଫରେଣ୍ଟ ଫିଲିଙ୍ଗସ୍ ଗୋଟେ ଯେତେବେଳେ ମୁଁ ଗୋଟେ କ୍ରିଏଟିଭିଟି ପାଇଁ ଲୋକଟି ମୋତେ ସମ୍ମାନ ଦେଉଛି ଭଲ ପାଉଛି ସେ ମଧ୍ୟ ଗୋଟେ ଆନନ୍ଦ ଏବଂ ଯେତେବେଳେ ମୁଁ କାମ କରିପାରୁଛି କାହାର କାହାକୁ ସୁବିଧା ଦେଇପାରୁଛି ସେଇ ଯେଉଁ ଆନନ୍ଦ ଦେଖୁଛି ତାଙ୍କ ଆଖିରେ ସେଟା ବି ମଧ୍ୟ ଗୋଟେ ପ୍ରକାର ଓକେ ଆକାଶ ବାବୁ ମୁଁ ବାରମ୍ବାର ଏ ପ୍ରଶ୍ନ ପଚାରିବା ପୂର୍ବରୁ ଗୋଟେ ଡିସ୍କ୍ଲେମର ଦେଇଦିଏ କିନ୍ତୁ ମୋ ମନ ରହେନି ମୁଁ ଏ ପ୍ରଶ୍ନ ପଚାରିଦିଏ ସେ ପ୍ରଶ୍ନଟି ହେଉଛି ଯେ ବିଧାୟକ ହେଇକିରି ଆପଣ ନିଜ ଆକାଉଣ୍ଟରେ ଅଧିକ ଟଙ୍କା ରଖିପାରିଲେ ନା ଆକ୍ଟର ହେଇକିରି ଆକାଉଣ୍ଟରେ ଅଧିକ ଟଙ୍କା ଥିଲା ଆପଣଙ୍କର କୋଉଠି ରୋଜଗାର ଅଧିକ ସତ କହିବାକୁ ଗଲେ ମାନେ ଆକ୍ଟର ହିସାବରେ ସମ୍ପୂର୍ଣ୍ଣ ସତ କହୁଛି ମୋ କଥା କହୁଛି ଗୋଟେ ଆକ୍ଟର ହିସାବରେ ମୁଁ ଯେତେବେଳେ ବିଗତ ଦିନରେ କୌଣସି ଫଙ୍କସନ୍ସକୁ ଯାଉଥିଲି ଆପଣ ଜାଣିଛନ୍ତି ଭଲ ଭାବରେ ଯେତେବେଳେ ଫିଲ୍ମସରେ ଯାହା ଥାଏ ମନି ଆସେ ତାଠୁ ଅଧିକ ଇନକମ୍ ଆକ୍ଟର୍ସମାନଙ୍କ ବିଭିନ୍ନ ପ୍ରକାର ଫଙ୍କସନ୍ସକୁ ଗଲେ ସେମାନେ ନିଅନ୍ତି ଚାର୍ଜେସ୍ ନିଅନ୍ତି ନେବା ମଧ୍ୟ ସ୍ୱାଭାବିକ କିନ୍ତୁ ଯେତେବେଳେ ବିଧାୟକ ହେଲି ସେ ଚାର୍ଜେସ୍ ନେଇପାରୁନାହିଁ ମାନେ ଉଲ୍ଟାଟା ହେଇଗଲା ମୁଁ କହିବି ତେଣୁ ଆକ୍ଟର ହିସାବରେ ଅଧିକ ଟଙ୍କା ଥିଲା ବିଧାୟକ ହିସାବରେ ଟଙ୍କା କମିଗଲା କିନ୍ତୁ ଯେଉଁ ଲୋକମାନେ କହନ୍ତି ଯେ ବିଧାୟକ ହେଇଯିବେ 5 ବର୍ଷ ମାନେ ଆପଣ କୋଟିପତି ହେଇଯିବେ ଗୋଟେ ଭୁଲ ଧାରଣା ବହୁ ଜଣ ଅଛନ୍ତି ଆଉ ନିଜ ଜାଗାରେ ଯେଉଁ 600 କୋଟି 700 କୋଟିର ପ୍ରକଳ୍ପ ହବ ବିଧାୟକ ପକେଟକୁ କିଛି କୋଟି ଯିବ ଗୋଟେ ଭୁଲ ଧାରଣା ବହୁ ଜଣ ବିଧାୟକ ସାଂସଦ ବହୁ ଜଣ ଅଛନ୍ତି ଯେଉଁମାନେ କି ସଚ୍ଚୋଟତାର ସହିତ କାମ କରୁଛନ୍ତି ନା ମୁଁ କହୁଛି ନିଶ୍ଚିତ ଭାବରେ ମୁଁ କହିବି ସଚ୍ଚୋଟ ବୋଲି କାରଣ ମୋର କନଷ୍ଟିଚୁଏନ୍ସି ଲୋକମାନଙ୍କୁ କହିଲେ ସେମାନେ ବେଟର କହିବେ ମୋ ଅପେକ୍ଷା ନିଜର ମୋର ପ୍ରଶଂସା କରିବା ଅପେକ୍ଷା ବହୁତ ଜଣ ଅଛନ୍ତି କାମ କରୁଛନ୍ତି ଏବଂ କିନ୍ତୁ ତଥାପି ରାଜନୀତିରେ ବିଭିନ୍ନ ପ୍ରକାର
ଅବଷ୍ଟାକଲ୍ସ ଥାଏ, ବିଭିନ୍ନ ପ୍ରକାର କଥା ଥାଏ, ଏବଂ ନିଶ୍ଚିତ ଇଏ କଙ୍କିଳ ପଥ, ଇଏ ସହଜ ପଥ ନୁହେଁ, ଏକ କଙ୍କିଳ ପଥ। ଠିକ ଅଛି, ଆମେ ବହୁତ ରାଜନୀତିର କଥା ହେଲେ, ସମୟ ଗଡି ଗଡି ଯାଉଛି, ଟିକେ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା। କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ସିନେମା ରିଲିଜ ହେଇଥିଲା। ଆପଣ କିଛି ଦିନ ପୂର୍ବରୁ ଆଉ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ଏବେ ବହୁତ ଚୁଜି ହେଇଯାଇଛି, ସିନେମାର କଣ୍ଟେଣ୍ଟ ଦେଖୁଛି, ସିନେମା କେମିତି ଆଗକୁ ବଢ଼ିପାରିବ ସେ କଥା ଦେଖୁଛି ଏବଂ ସିନେମା କରୁଛି। ସିନେମା ବ୍ୟବସାୟକୁ ନେଇକରି ବାରମ୍ବାର ଆମେ କଥା ହେଇଛୁ, ବଡ଼ ବଡ଼ କଣ୍ଟ୍ରୋଭର୍ସି ଆମେ ଏଇ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଦେଖିଛୁ, ଯାହାର ଦୋଷ ମୋତେ ମଧ୍ୟ ଦିଆଗଲା। କିନ୍ତୁ ମୁଁ ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଗୋଟେ ସିନେମା କିଛି ଦିନ ପୂର୍ବରୁ କଲେ, ଯେଉଁ ସିନେମା ଆସିଲା ଆଉ ପଡ଼ିଲା କେହି ଜାଣିପାରିଲେନି, ମୁଁ ଫ୍ରାଙ୍କଲି କହୁଛି ଆପଣଙ୍କୁ, ସେଇ ସିନେମାକୁ ନେଇକରି ବିଭିନ୍ନ ପ୍ରକାରରେ ଚର୍ଚ୍ଚା ବି ହେଲା, କାରଣ ଆପଣ ଫେରୁଥିଲେ, ସୋସିଆଲ ମିଡ଼ିଆରେ ଲୋକମାନେ ଲେଖିଲେ, କିନ୍ତୁ ବହୁତ ଲୋକ ଦେଖିବା ପାଇଁ ଗଲେ ନାହିଁ। ଆପଣଙ୍କୁ ଲାଗୁନି କି ଏଇ ସମୟରେ ଫୁଲ୍ ଟାଇମ୍ ବିଧାୟକ ହେଇଯିବେ ଆଉ ଓଡ଼ିଆ ସିନେମା କରି ଲାଭ ନାହିଁ ବୋଲି ସତ କହିବେ? ନାଇଁ, ଆଦୌ ନୁହେଁ। ମୋ ମତରେ ବହୁତ ଫିଲ୍ମ ବହୁତ ଭଲ ବିଜନେସ୍ କରେ, କିଛି ଫିଲ୍ମ ବିଜନେସ୍ କରେନି, ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ମୁଁ ସେଇଟା କହୁଛି, ମୁଁ ଅନେକ ପ୍ରଡ୍ୟୁସର୍ସଙ୍କ ସହିତ କଥା ହେଉଛି, ଅନେକ ଡିରେକ୍ଟର୍ସଙ୍କ ସହିତ କଥା ହେଉଛି, ଅନେକ ଆକ୍ଟର୍ସଙ୍କ ସହିତ କଥା ହେଉଛି, ସେମାନେ ସିଧା ସିଧା କହୁଛନ୍ତି ଫିଲ୍ମରେ ବେଶୀ ବିଜନେସ୍ ନାହିଁ, ଆମେ ଫିଲ୍ମରୁ ବେଶୀ ଟଙ୍କା କମାଉ ନାହୁଁ। ବୋଧହୁଏ ଲାଷ୍ଟ ପ୍ରତୀକ୍ଷାର କଥା କୁହାଯାଉଥିଲା, ଦମନର କଥା କୁହାଯାଉଥିଲା, ତାପରେ ହିଟ୍ ସିନେମା ନାହିଁ। ନାଇଁ, ଦେଖନ୍ତୁ, ମୁଁ ଗୋଟେ କହିବି ଯେ ବର୍ତ୍ତମାନ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ସମୟ ଚାଲିନାହିଁ, ଯେଉଁଟା କହିଲେ ଆପଣ, ଅନେକ ଫିଲ୍ମ ରିଲିଜ୍ ହେଉଛି, ଭଲ ବିଜନେସ୍ କରୁନାହିଁ, ଏବଂ କ୍ୱଚିତ୍ ଫିଲ୍ମ, ବହୁତ କ୍ୱଚିତ୍ ଫିଲ୍ମ ଭଲ ବିଜନେସ୍ କରୁଛି, ଏବଂ ଇଏ ଗୋଟେ ଫେଜ୍ ଥାଏ ସିନେମାର, ଏ ଫେଜ୍ ଅତିକ୍ରମ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଏ ଫେଜ୍କୁ ଅତିକ୍ରମ କରିବା ପାଇଁ ହେଲେ ଅନେକ ଗୁଡ଼ିଏ ଜିନିଷ ଦରକାର, କେବଳ ଗୋଟିଏ ଆସ୍ପେକ୍ଟରୁ ଆମେ ଦେଖିପାରିବା ନାହିଁ। ଭଲ ସିନେମା ହେବା ଦରକାର, ଭଲ କଣ୍ଟେଣ୍ଟ ଦରକାର, ସିନେମା ହଲ୍ସର ସଂଖ୍ୟା ବଢ଼ିବା ଦରକାର, ଏବଂ ପ୍ରଫେସନାଲିଜିମ୍ ବଢ଼ିବା ଦରକାର, ଓଡ଼ିଆ ଲୋକଙ୍କର ଓଡ଼ିଆ ଦେଖିବା ପ୍ରତି ମାନସିକତା ବଦଳିବା ଦରକାର, ଆମ ମାନସିକତା ମଧ୍ୟ ବଦଳିବା ଦରକାର ଓଡ଼ିଆ ଦର୍ଶକ। ବହୁତ ଜାଗାରେ ଏବେ କମିଯାଇଛି, ଦେଖିବା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଓଡ଼ିଆ ସିନେମା ଯେତେବେଳେ ଚାଲୁଥିଲା ଆକାଶ ବାବୁ, ସେତେବେଳେ କୁହାଯାଉଥିଲା ରଜ ଆଉ ଆଉ ଦଶହରା ସମୟରେ ସିନେମା ଆସିବ ଆଉ ସିନେମା ହଲ୍ ଭିଡ଼ ହବ। ଆଉ ଆପଣ ଯେଉଁ ଯେଉଁ ସ୍ଥାନରୁ ପୂର୍ବ ଓଡ଼ିଶାର କଥା କୁହାଯାଉଛି, କୋରେଇ କୁହାଯାଉ, ଯାଜପୁର କୁହାଯାଉ, ଜଗତସିଂହପୁର କୁହାଯାଉ, କେନ୍ଦ୍ରାପଡ଼ା କୁହାଯାଉ, ସେଇ ସ୍ଥାନର ଲୋକ ଆସୁଥିଲେ, ସିନେମା ହଲ୍ ଭିଡ଼ ହଉଥିଲା, ଗାଁର ଲୋକ ବି ଆଉ ଓଡ଼ିଆ ସିନେମା ବେଶୀ ଦେଖୁନାହାନ୍ତି, କିଛି ତ ଗୋଟେ ସମସ୍ୟା ଥିବ ନା ଆକାଶ? ବେସିକାଲି ମୁଁ କହିବି ଯେ ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଖୋଲିଯାଇଛି ଏଣ୍ଟରଟେନମେଣ୍ଟ ପାଇଁ ଲୋକମାନଙ୍କ ପାଖରେ, ଟିଭି ଅଛି, ମୋବାଇଲ, ଇଣ୍ଟରନେଟ୍ ଅଛି, ଓ ଟି ଟି ପ୍ଲାଟଫର୍ମ ଆସିଯାଇଛି, ଲୋକମାନେ ମଧ୍ୟ ଚୁଜି ହେଇଯାଇଛନ୍ତି, ଲୋକମାନଙ୍କ ପାଖରେ ଅପସନ୍ସ ବହୁତ ଅଛି। ସିନେମା ହିଟ୍ ହେଉଛି ହେଉଛି, ମୁଁ ସେ କଥା କହୁଛି, ଅପସନ୍ସ ଅଛି, ଏକଦମ ଏକଦମ ହେଉଛି, ତାମିଲ ସିନେମା ହିଟ୍ ହେଉଛି, ମୋ ଓଡ଼ିଆ ସିନେମା କାହିଁ ହିଟ୍ ହେବନି? ସେ କଥା କହୁଛି ମୁଁ ଯେ ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମ କଥା ହେଲା ଯେ ଆମକୁ ଭଲ କଣ୍ଟେଣ୍ଟ ସହିତ ଭଲ ମେକିଂ ମଧ୍ୟ ଦରକାର, ଏବଂ ଭଲ ମେକିଂ କରିବା ପାଇଁ ହେଲେ ଭଲ ବଜେଟ୍ ମଧ୍ୟ ଦରକାର। ଇଏ ଗୋଟେ ସେଇ କଥା ଆସିଗଲେ ଯେ ପ୍ରଥମେ କୁକୁଡ଼ା ନା ପ୍ରଥମେ ଅଣ୍ଡା, ତେଣୁ ଭଲ କଣ୍ଟେଣ୍ଟ ଦରକାର। ଭଲ କଣ୍ଟେଣ୍ଟକୁ ଆମେ ଗୋଟେ ଭିଜନ୍ ଦେଖିବା, ଗୋଟେ ସ୍ୱପ୍ନ ଦେଖିବା, ତାକୁ ଫିଲ୍ମ କରିବା ପାଇଁ ଗୋଟେ ବଜେଟ୍ ଦରକାର, ସେଇଭଳିଆ ଇଣ୍ଟେଲିଜେଣ୍ଟ ପ୍ରଡ୍ୟୁସର୍ସମାନେ ଦରକାର, ଏବଂ ତାପରେ ସେ ଫିଲ୍ମ ରିଲିଜ୍ ହେଲା ପରେ ଦର୍ଶକମାନେ ମଧ୍ୟ ଦେଖିବା ଦରକାର, ଏ ବିଭିନ୍ନ କଥା ଅଛି। ତେଣୁ ମୁଁ ସେ କଥା କହିଲି, ଠିକ ଅଛି, ଆମେ ପଜିଟିଭ ହବା। ଆକାଶ ବାବୁ, ମୁଁ ସିନେମା ବିଷୟରେ ଆପଣଙ୍କ ଠାରୁ ଶେଷ ପ୍ରଶ୍ନ ନେବି ଯେ ଯେତେବେଳେ ଆମେ ସିନେମାର କଥା ହେଉଛୁ, ଆପଣ ବଡ଼ ବଡ଼ ଲୋକଙ୍କୁ ଭେଟୁଥିବେ, ଆପଣ କୁନା ତ୍ରିପାଠୀଙ୍କୁ ଭେଟୁଥିବେ, ଆପଣ ବବି ଦାସଙ୍କୁ ଭେଟୁଥିବେ, ଆପଣ କଲଚର ମିନିଷ୍ଟରଙ୍କୁ ଭେଟୁଥିବେ, ଆପଣ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟୁଥିବେ, କେବେ ଓଡ଼ିଆ ସିନେମାକୁ ନେଇକରି ତାଙ୍କ ସହିତ ଆଲୋଚନା କରିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଆପଣ ବାରମ୍ବାର ଭେଟିଛନ୍ତି ଯେ ଠିକ ଅଛି, ସବୁ ସେକ୍ଟର ପାଇଁ ପଇସା ଦିଆଯାଉଛି, ସବୁଠି ହଜାର ହଜାର କୋଟି ଦିଆଯାଉଛି, ଓଡ଼ିଶାର ସିନେମାକୁ ନେଇକରି ଆପଣ ଯେଉଁ ଆକ୍ଟର ଆକ୍ଟ୍ରେସ୍ ଯାଇକରି ସାଂସଦ ହେଉଛନ୍ତି, ବିଧାୟକ ହେଉଛନ୍ତି, ଆପଣଙ୍କ କଥା କେବେ ରଖିଛନ୍ତି? ନିଶ୍ଚିତ ଭାବରେ ବିଗତ ଦିନରେ ମୁଁ ମଧ୍ୟ ଆଲୋଚନା କରିଛି, ଅନେକ ଥର ଆଲୋଚନା କରିଛି, ଏବଂ ଫିଲ୍ମ ପଲିସି ମଧ୍ୟ ହେଇଛି, କିନ୍ତୁ ସେ ଫିଲ୍ମ ପଲିସିଟି ଆଉ ଥରେ ରିଭାଇଜ୍ ଏବେ ମଧ୍ୟ ହେଉଛି, କାରଣ ଅନେକ ଗୁଡ଼ିଏ ଲାକୁନା ଥିଲା, ତାକୁ ରିଭାଇଜ୍ ହେଉଛି, ଏବଂ ଫିଲ୍ମ ପାଇଁ, ଫିଲ୍ମ ପଲିସି ପାଇଁ କଳିଙ୍ଗ ଷ୍ଟୁଡ଼ିଓ ପାଇଁ ଏବେ ଫଣ୍ଡସ୍ ଆସିଛି, ଆପଣ କାମ ମଧ୍ୟ ଚାଲିଛି, ସରକାର ସିରିୟସ୍ ଅଛନ୍ତି, ଡେଫିନେଟ୍ଲି ସିରିୟସ୍ ଅଛନ୍ତି, କିନ୍ତୁ ମୋ ମତରେ ଆହୁରି ମଧ୍ୟ ଅନେକ କିଛି କରିବା ବାକି ରହିଛି, ନିଶ୍ଚିତ ଭାବରେ କରିବା ବାକି ରହିଛି, ଏବଂ ଭଲ ପଲିସି ସହିତ, ଫିଲ୍ମ ପଲିସି ସହିତ, ସିନେମା ହଲ୍ ସହିତ ମୁଁ ଯେଉଁ କଥା କହିଲି, ଆହୁରି ବହୁତ ପରିଶ୍ରମ କରିବା ଦରକାର, ଫିଲ୍ମ ଯେଉଁମାନେ ତିଆରି କରୁଛନ୍ତି ମଧ୍ୟ ଆହୁରି ଟିକିଏ ସିରିୟସ୍ ହେବା ଦରକାର, ଆହୁରି ଭଲ କଣ୍ଟେଣ୍ଟ ଆଣିବା ଦରକାର, ଆହୁରି ସିରିୟସ୍ଲି କାମ କରିବା ଦରକାର। ଆପଣଙ୍କ କଥା ସମସ୍ତେ ଶୁଣୁଥିବେ, ଏ ପ୍ରକାର ଆଶା ମଧ୍ୟ ମୁଁ କରିବି। ଆକାଶ ବାବୁ, କଥା ହଉ, ବହୁତ ସମୟ ବିତିଗଲାଣି,
ଆମେ ବହୁତ ସିରିୟସ୍ କଥା ହେଲେ, କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ଛୋଟ ରାପିଡ୍ ଫାୟାର ରାଉଣ୍ଡ ମୁଁ ଖେଳେ, ୟାକୁ ବହୁତ ସିରିୟସ୍ଲି ଆପଣ ନେବେ ନାହିଁ, ଅତି ସଫ୍ଟ ଭାବରେ ଆପଣ ଏ ରାଉଣ୍ଡ ଖେଳିପାରିବେ। ଖେଳିବା ଆପଣ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେବେ, ଆଉ ଡିପ୍ଲୋମାଟିକ୍ ହେବେ ନାହିଁ ଏ ପ୍ରକାର ଆଶା କରିବି। କିଛି ଜଣଙ୍କର ନାଁ ନେବି, ସେଥିରୁ ଆପଣ ଜଣେ ଜଣେ ନାଁ ଚୁଜ୍ କରିବେ, ଆଉ ଗୋଟିଏ ନାଁ ଚୁଜ୍ କରିବେ, ଡିପ୍ଲୋମାଟିକ୍ ଆନ୍ସର ଦେବେ ନାହିଁ। ବବି ଦାସ ନା ପ୍ରୀତି ରଞ୍ଜନ ଘଡେ, ଗୋଟେ ନାଁ ନେବେ। ସେମିତି କେମିତି କହିବି ଆପଣ, ଉଭୟ ତ ମୋର ବଡ଼ ଭାଇ। ବବି ଦାସ ନା ପ୍ରୀତି ଘଡେ, ଉଭୟ ମୋର ବଡ଼ ଭାଇ, ଜଣଙ୍କ ନାଁ କେମିତି ନେବି? ଉଭୟ ମୋର। ଅଶୋକ ଦାସ ନା ପ୍ରଫୁଲ୍ଲ ଘଡେ, ପ୍ରଥମ କଥା ହେଲା ଯେ ଉଭୟ ମୋର ପଲିଟିକାଲ କଲିଗ୍ କହିପାରିବେ, ଉଭୟଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ଉଭୟଙ୍କୁ ଦୁଇ ଜଣଙ୍କ ନାଁ ନେଇ ହେବ ନାହିଁ, ଏବଂ ତାପରେ ଦୁଇ ଜଣ ନାଁ କହିଲେ ବାରମ୍ବାର ବିଭିନ୍ନ କଥା ଉଠିଛି, ସେ ଅପସନ ଆପଣଙ୍କୁ ପଚାରି ଦଉଛି। ଆପଣ ଜଣେ ନିରପେକ୍ଷ ଲୋକ, ତାର କିଛି ହବ ନାହିଁ ବୋଲି ଚିନ୍ତା କରୁଛି। ଅନୁଭବ, ଅରିନ୍ଦମ, ଭାବୁଶାନ, ଏଇ ତିନିଟା ଭିତରେ ଆପଣ କାହାକୁ ଆକ୍ଟିଂ କ୍ୱାଲିଟି ହିସାବରେ କେମିତି ଜଜ୍ କରନ୍ତି? ଜିନିଷଟା ହେଉଛି ଯେ ଅଲ୍ ଆର୍ ଅନୁଭବ ଅରିନ୍ଦମ ବହୁତ ଭଲ ଫ୍ରେଣ୍ଡ ମୋର, ବାବୁଶାନ୍ତ ସାନ ଭାଇ, ତେଣୁ କେମିତି ଜଣଙ୍କ ନାଁ ନେବି? ନେଇ ହେବ ନାହିଁ, ସମସ୍ତେ ମୋତେ ଲାଗେ, ମୁଁ ସମସ୍ତଙ୍କ ମୁଭି ଦେଖିଛି ବ୍ୟକ୍ତିଗତ ଭାବରେ, ଜଣେ ଜଣେ ହୁଏତ କେହି ସିରିୟସ୍ କ୍ୟାରେକ୍ଟର ବହୁତ ଭଲ କରନ୍ତି, କେହି କମେଡ଼ି ବହୁତ ଭଲ କରନ୍ତି, କେହି ଆକ୍ସନ୍ ଭଲ କରନ୍ତି, ସୋ ଡିଫରେଣ୍ଟ କାହାକୁ ମତେ ଲାଗୁଛି ମୁଁ ସିରିୟସ୍ ଆଣ୍ଡ ଆକ୍ସନ୍ ଭଲ କରିପାରେ। ଓକେ, ଯଦି ଆପଣଙ୍କୁ ଚୁଜ୍ କରିବା ପାଇଁ କୁହା ହୁଏ କୋରେଇ କି ସୁକିନ୍ଦା, କୋଉଟା ଚୁଜ୍ କରିବେ? କୋରେଇ ହେତୁ ମୋ ଜନ୍ମମାଟି, ତେଣୁ ନିଶ୍ଚିତ ଭାବରେ କୋରେଇକୁ ହିଁ ଚୁଜ୍ କରିବି। ସୁକିନ୍ଦାରୁ ଟିକେଟ୍ ଦେଲେ କଥା ହେଲା ଯେ ମୋର ଇମୋସନ୍ଟା ନିଶ୍ଚିତ ଭାବରେ ପ୍ରଥମେ ମୋର ଜନ୍ମମାଟି କୋରେଇ ସହିତ ଅଛି, ରହିବ ମଧ୍ୟ। ଶେଷରେ ପଚାରିବି ଯେ ଦଶ ବର୍ଷକୁ ଆଗ, ଭବିଷ୍ୟତ ଦଶ ବର୍ଷକୁ ନେଇକି କ'ଣ ପ୍ଲାନିଂ ରହିଛି ଆପଣଙ୍କର, ସବୁ ଜିନିଷ ଯଦି ଠିକ୍ଠାକ୍ ଯାଏ? ଆଗାମୀ ଦଶ ବର୍ଷ ମଧ୍ୟରେ ବହୁତ କିଛି କାମ କରିବା ବାକି ଅଛି, ଯେମିତିକି ମୁଁ ମୋ ନିର୍ବାଚନ ମଣ୍ଡଳୀ କୋରେଇକୁ ବିକାଶର ଶିଖରରେ ଦେଖିବାକୁ ଚାହୁଁଛି ସବୁ ଦିଗରୁ। ଦ୍ୱିତୀୟରେ ମୋର ପର୍ସନାଲ କହିବ, ଜଣେ କଳାକାର ଭାବରେ ଅନେକ କ୍ୟାରେକ୍ଟର ଅଛି, ବହୁତ ଭଲ ମୁଭିଜ୍ କରିବାକୁ ଚାହୁଁଛି, ଯେଉଁଥିରେ କି କେବଳ ଷ୍ଟେଟ୍ ରେ ନୁହେଁ ନ୍ୟାସନାଲି ଆକ୍ଲେମ୍ଡ ହେବ ଯେଉଁ ଚରିତ୍ର ଗୁଡ଼ିକୁ, ସେଭଳି ମୁଭିଜ୍ କରିବାକୁ ଚାହୁଁଛି। ଏବଂ ଶେଷରେ ମୁଁ କହିବି ଯେ ସମସ୍ତଙ୍କ ହୃଦୟରେ ରହିବାକୁ ଚାହୁଁଛି ସବୁଦିନ ଯାଏ। ଆପଣ ସମସ୍ତଙ୍କ ହୃଦୟରେ ଅଛନ୍ତି, ଆପଣଙ୍କର ନିରବତା ଅନେକ କିଛି କହିଲା ଏବଂ ଅନେକ କିଛି କହିଲାନି, ଆପଣଙ୍କର ମୁହଁର ଏକ୍ସପ୍ରେସନରୁ ବି ଆମେ ଅନେକ କଥା ଜାଣିପାରିଲୁ ନାହିଁ। ଏହା ବୋଧହୁଏ ଆପଣଙ୍କର ଅଭିନୟର ଚତୁରତା ହେଇପାରେ କିମ୍ବା ଜଣେ ଅଭିନେତା ନେତା ହେବାର ଚତୁରତା ହେଇପାରେ, କିନ୍ତୁ ଆପଣଙ୍କୁ ବହୁତ ଧନ୍ୟବାଦ ଆମେ ଦେବୁ, ଆପଣ ଆପଣଙ୍କର ସମୟ ଦେଲେ, ଆଉ ନ୍ୟୁଜ୍ ରୁମ୍କୁ ଆସିଲେ ଏବଂ ସବୁ ପ୍ରଶ୍ନ ଉତ୍ତର ଦେଲେ। ଗୋଟେ କରତାଳି ମୁଁ ଆଶା କରିବି ଆକାଶବାଣୀ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖା ହେବା। ନମସ୍କାର।